ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମରେ ଏପଟରେ ବୀର ସୁରେନ୍ଦ୍ର ସାଏଙ୍କର କାହାଣୀ ରହିଛି। ୱାର୍ଲଡ ଟ୍ରାଭେଲ ଏଜେଣ୍ଟ ମାଧ୍ୟମରେ ଆପଣମାନେ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମରୁ କାହାଣୀ ସବୁ କ'ଣ ରହିଛି, ସ୍ୱାଧୀନତା ସଂଗ୍ରାମୀ କିଭଳି ହେଲେ ସେ ବିଷୟରେ ସବୁ କାହାଣୀ ରହିଛି। ତାପରେ ଏପଟେ ରହିଛି ମିଶନ ଶକ୍ତି କାଫେ, ବର୍ତ୍ତମାନ ଆମର କିଛି ସମ୍ ପ୍ରୋଗ୍ରାମ କରିବାକୁ ବଢ଼ବା ଦେବାକୁ ସମ୍ ଶୁଣାଇବାକୁ ଆସନ୍ତୁ, ଏନ୍ଜୟ କରିବା।